ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଇଣ୍ଟରନେଟ୍, କମ୍ପ୍ୟୁଟର ଓ ବିଭିନ୍ନ ଡିଭାଇସ୍ ମାଧ୍ୟମରେ ଆମେ ଅଫିସ୍ କାମ, ଟଙ୍କା ନେଣ ଦେଣ, ଅନଲାଇନ୍ ସପିଂ ଇତ୍ୟାଦି କାର୍ଯ୍ୟ ଆମେ ଇଣ୍ଟରନେଟ୍ ମାଧ୍ୟମରେ କରିଥାଉ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି ଇଣ୍ଟରନେଟ୍କୁ ଅପବ୍ୟବହାର କରି ଆମକୁ ଅଜଣା ଇମେଲ୍, ଫୋନ୍ କଲ୍, ମେସେଜ୍ ଆଦି ଆମକୁ ପଠାଇଥାନ୍ତି। ଆମଠାରୁ କିଛି ତଥ୍ୟ ନେଇ ସେମାନେ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ନେଇଯାଆନ୍ତି। ଏହି ଭିଡ଼ିଓରେ ଆମେ ସାଇବର କ୍ରାଇମ୍ କ'ଣ ଓ ଏହା କେତେ ଭାଗରେ ବିଭକ୍ତ, ତାହା ଆମେ ଜାଣିବା। ଏହି ଭିଡ଼ିଓର ଶେଷରେ ଏହି ହ୍ୟାକରମାନଙ୍କ ଠାରୁ କେମିତି ଦୂରେଇ ରହିପାରିବେ, ମୁଁ କିଛି ଟିପ୍ସ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେଉଁ କ୍ରାଇମ୍ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ମାଧ୍ୟମରେ ହୋଇଥାଏ, ତାହାକୁ ସାଇବର କ୍ରାଇମ୍ କୁହାଯାଏ। ଏହି ସାଇବର କ୍ରାଇମ୍ ବିଭିନ୍ନ ପ୍ରକାର ହୋଇଥାଏ। ଏହି ସାଇବର କ୍ରାଇମ୍ ଇମ୍ପୋର୍ଟାଣ୍ଟ ଟାଇପ୍ସ ବିଷୟରେ ଜାଣିବା। ଏକ, ଫିସିଂ। ଏହି ଫିସିଂ ମାଧ୍ୟମରେ ହ୍ୟାକର କିଛି ଲୋକଙ୍କ ପାଖକୁ ଅଜଣା ଇମେଲ୍, ଫୋନ୍ କଲ୍, ମେସେଜ୍ ପଠାଇଥାଏ। ଏହା ମାଧ୍ୟମରେ ହ୍ୟାକର ସେହି ବ୍ୟକ୍ତିର ଆଧାର ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିଥାଏ। ଏହାପରେ ସେ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ନେଇଯାଇଥାଏ। ଦୁଇ ନମ୍ବରରେ ସାଇବର ଷ୍ଟକିଂ। ଏହା ମାଧ୍ୟମରେ ହ୍ୟାକର ଇଣ୍ଟରନେଟ୍ ୟୁଜର୍ସ ମାନଙ୍କର Facebook ID, Twitter account, Facebook account ଆଦିକୁ ହ୍ୟାକ୍ କରିଦିଅନ୍ତି ଓ ସେହି ଇଣ୍ଟରନେଟ୍ ୟୁଜର୍ସ ମାନଙ୍କର ପର୍ସନାଲ ଡିଟେଲ୍ସକୁ ଚୋରି କରି ନିଅନ୍ତି ଓ ପରେ ଇଣ୍ଟରନେଟ୍ ୟୁଜର୍ସ ମାନଙ୍କୁ ବ୍ଲାକମେଲିଂ କରିଥାନ୍ତି। ତିନି ନମ୍ବର, ହ୍ୟାକିଂ। ଏହି ହ୍ୟାକିଂ ମାଧ୍ୟମରେ hacker computer, Twitter account, YouTube channel ଆକାଉଣ୍ଟକୁ ହ୍ୟାକ୍ କରିଦିଅନ୍ତି ଓ ସେହିମାନଙ୍କ ଠାରୁ କିଛି ଟଙ୍କା ଡିମାଣ୍ଡ କରନ୍ତି। ଚାରି ନମ୍ବରରେ ସାଇବର ଏକ୍ସଟର୍ସନ୍। ଏହା ମାଧ୍ୟମରେ ହ୍ୟାକର ହ୍ୟାକିଂ କରି ଇମ୍ପୋର୍ଟାଣ୍ଟ ଇମେଜ୍ ଓ ଭିଡ଼ିଓକୁ ରେକର୍ଡ କରିଦିଅନ୍ତି ଓ ଏହା ଇଣ୍ଟରନେଟ୍ରେ ଅପଲୋଡ଼ କରି ଭାଇରାଲ କରିଦେବା ପାଇଁ ଧମକ ଦିଅନ୍ତି ଓ ଏହା ନ କରିବା ପାଇଁ ଟଙ୍କା ଡିମାଣ୍ଡ କରିଥାନ୍ତି। ପାଞ୍ଚ ନମ୍ବର, ଆଇଡେଣ୍ଟିଟି ଥିଫ୍ଟ। ସାଙ୍ଗମାନେ, ଆମେ ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ କରିଥାଉ, ଯେପରିକି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍, ଭୀମ୍ ଏହିସବୁ। ହ୍ୟାକର କେମିତି କରି ସେହି ଆପ୍ଲିକେସନ୍କୁ ଆକ୍ସେସ୍ କରିନିଅନ୍ତି ଓ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ କଲେକ୍ଟ କରିନିଅନ୍ତି ଓ ପରେ ସେହି ଡିଟେଲ୍ସକୁ ନେଇ ସେହି ହ୍ୟାକରମାନେ ଅନଲାଇନ୍ ସପିଂ କରିଥାନ୍ତି। ସାଙ୍ଗମାନେ, ଏହି ହ୍ୟାକରମାନଙ୍କ ଠାରୁ ଦୂରେଇ ରହିବା ପାଇଁ କ'ଣ କରିବେ, ଆଜି ମୁଁ ଏହି ଭିଡ଼ିଓରେ କିଛି ଟିପ୍ସ କହିବି। ଟିପ୍ସ ନମ୍ବର 1, ଯଦି ଆପଣ କମ୍ପ୍ୟୁଟର, ଲାପଟପ୍ ୟୁଜ୍ କରୁଛନ୍ତି, ସେହି କମ୍ପ୍ୟୁଟର, ଲାପଟପ୍ରେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଇନଷ୍ଟଲ୍ କରନ୍ତୁ। ଏହି ଆଣ୍ଟିଭାଇରସ୍ ସଫ୍ଟୱେର୍ ଇନଷ୍ଟଲ୍ କରିବା ଦ୍ୱାରା ଯଦି ହ୍ୟାକର ଆପଣଙ୍କର କମ୍ପ୍ୟୁଟର, ଲାପଟପ୍କୁ ଆକ୍ସେସ୍ କରିବାକୁ ଚେଷ୍ଟା କରୁଛି, ତାହା ହ୍ୟାକର କରିପାରିନଥାଏ। ଟିପ୍ସ ନମ୍ବର 2, ଯଦି ଆପଣ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, କୌଣସି ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ବା ମେସେଜ୍ ଆସିଥାଏ, ତାହାକୁ ତୁରନ୍ତ ଡିଲିଟ୍ କରନ୍ତୁ। ହ୍ୟାକରମାନେ ଏହି ମେସେଜରେ ବିଭିନ୍ନ ଆପ୍ଲିକେସନ୍ ଲିଙ୍କ୍ ବା ୱେବସାଇଟ୍ ଲିଙ୍କ୍ ଛାଡ଼ିଥାନ୍ତି। ସେଥିପାଇଁ ଏହି ମେସେଜ୍ ବା ଫ୍ରେଣ୍ଡ ରିକ୍ୱେଷ୍ଟକୁ ଡିଲିଟ୍ କରିବା ଦରକାର। ଟିପ୍ସ ନମ୍ବର 3, କୌଣସି ଫୋନ୍ କଲ୍ ବ୍ୟାଙ୍କ ଅଧିକାରୀ କହି ଆସିଥାଏ, ସେହି ଫୋନ୍ କଲ୍କୁ ତୁରନ୍ତ ଆଭଏଡ଼ କରନ୍ତୁ ଓ ସେମାନଙ୍କୁ କୌଣସି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବା ଆଧାର ନମ୍ବର ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ମନରେ କୌଣସି ଶଙ୍କା ସୃଷ୍ଟି ହୁଏ, ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଟିପ୍ସ ନମ୍ବର 4, ଆପଣ କୌଣସି ୱେବସାଇଟ୍ ସର୍ଚ୍ଚ କରିବା ସମୟରେ ସେ ଭିତରେ ବିଭିନ୍ନ ପପ୍ ସାଇଟ୍ ଆସିଥାଏ। ଏହି ପପ୍ ସାଇଟ୍ରେ ବିଭିନ୍ନ ସପିଂ ଅଫର୍ ଓ ବିଭିନ୍ନ ଲୋଭନୀୟ ଡିସ୍କାଉଣ୍ଟ ଅଫର୍ ଆସିଥାଏ। ଏହି ସାଇଟ୍କୁ ଆଭଏଡ଼ କରନ୍ତୁ ଓ କ୍ରୋମ୍ ବ୍ରାଉଜରକୁ ଯାଇ ସିକ୍ୟୁରିଟି ବଟନ୍କୁ ଅନ୍ କରନ୍ତୁ। ଏହା କରିବା ଦ୍ୱାରା ପପ୍ ସାଇଟ୍ ଆସିନଥାଏ। ଟିପ୍ସ ନମ୍ବର 5, ଯଦି ଆପଣ କୌଣସି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେହି ସୋସିଆଲ ମିଡ଼ିଆରେ ଟୁ ଷ୍ଟେପ୍ ଭେରିଫିକେସନ୍ କୋଡ଼୍ ଆସିଥାଏ, ଯାହା ଆପଣଙ୍କ ଫୋନ୍ରେ ମିଳିଥାଏ। ଯଦି ହ୍ୟାକର ଆପଣଙ୍କର ଆକାଉଣ୍ଟକୁ କ୍ରାକ୍ କରି ଆକ୍ସେସ୍ କରିବାକୁ ଚେଷ୍ଟା କରେ, ତାହା ସେ କରିପାରିନଥାଏ ଓ ସେହି ସୋସିଆଲ ମିଡ଼ିଆରେ ସିକ୍ୟୁରିଟି ବଟନ୍ ରହିଥାଏ, ତାହାକୁ ଏନେବଲ୍ କରନ୍ତୁ ଓ ଆପଣଙ୍କର ଆକାଉଣ୍ଟକୁ ସୁରକ୍ଷିତ ରଖନ୍ତୁ। ଟିପ୍ସ 6, ଯଦି ଆପଣ କୌଣସି ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ସେହି ୱେବସାଇଟ୍ର ପ୍ରଥମରୁ HTTPS ଲେଖା ଆସିଥାଏ, ତାହା ଚେକ୍ କରନ୍ତୁ ଓ ସେହି ୱେବସାଇଟ୍ ୟୁଜ୍ କରନ୍ତୁ। Tips number 7, different site, different password। କୌଣସି ସାଇଟ୍ ବା ସୋସିଆଲ ମିଡ଼ିଆ ୟୁଜ୍ କରିବା ସମୟରେ ଆମେ କମନ୍ ପାସୱାର୍ଡ଼ ରଖିଥାଉ, ଯାହା ହ୍ୟାକରମାନେ ସେହି ସାଇଟ୍କୁ କ୍ରାକ୍ କରି ଆକ୍ସେସ୍ କରିବାକୁ ସୁବିଧା ହୋଇଥାଏ। ଆପଣ ଯେବେ ବି ପାସୱାର୍ଡ଼ ରଖୁଛନ୍ତି, ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖନ୍ତୁ ଓ ପ୍ରତି ସପ୍ତାହକୁ ଥରେ ପାସୱାର୍ଡ଼ ଚେଞ୍ଜ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସୋସିଆଲ ମିଡ଼ିଆ ବା ସାଇଟ୍ ସୁରକ୍ଷିତ ରହିପାରିବ। ଯଦି ଆପଣଙ୍କ ସହିତ କୌଣସି କ୍ରାଇମ୍ ହୋଇଛି, ନିକଟସ୍ଥ ପୋଲିସ ଷ୍ଟେସନ ବା ସାଇବର କ୍ରାଇମ୍ ଏକ୍ସପର୍ଟ ସହିତ ଯୋଗାଯୋଗ କରନ୍ତୁ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।